हाय हेलो नमस्कार। नमस्कार। आम बर्तमान जाऊँ आज पहली अजय आज जाऊँ यामचंडी को जौनपुर यामचंडी 20-19 किलोमीटर पाखापाखि जाऊँ। चलो देखा जर्नी आज पहली अजय केमी चलती। गाड़ी को स्टैंड लगे दे आम भाई पलु आमचंडी अभिमुखे आज पहली अज होमचंडी पीठ अधिक भक्त समागम था। अजय मौज नापी सब बाहर आसते। ये हूँ आमचंडी से बलद को बाघ जहाँद्वारा कि गोटे बलद को बाघ खाइद्वा द्वारा आउ गोटे पटे बाघ आसिक निजे जोटी खेत चाष कला आमचंडी अभिमुखे मंदिर पहाड़ चढ़ी चढ़ी तीन साग आगू बढ़ी आगू चलन जुआ देखा कौन हो तीन जन शिव मु बापी तीन जन जाऊँ प्रबल गहली थी। तथापि आमचंडी प्लेस टे शक्तिपीठ होता भल लगे। रज फंक्शन से जगह होता काली ये आमचंडी पथर देखा आमचंडी बाघ आ बलद डाण बड़ साइड बाघ बाम बड़ साइड बलद ये बाघ वर्ष मना हो लिखा कहीं बाघ हूँ माँ को वाहन। पहाच आज्ञा बहुत कष्ट माँ को मंदिर आसीगला बर्तमान माँ को पाखक जा पलैलु माँ पाखे जा माँ को करुणा लाभ कलु आम तीन सांग केड़ बड़ पथर आज्ञा देखु पथर बढ़ी चल लगी पथर गोटे
ବ୍ରାହ୍ମଣ ହାଟ ଚିହ୍ନ ସେଇଦିନଠୁ ରାମଚଣ୍ଡୀ ହିସାବରେ ପୂଜା ପାଉଛନ୍ତି ମା। ଅତି ସୁନ୍ଦର ପ୍ଲେସ୍, ଚମତ୍କାର ପ୍ଲେସ୍। ଗୋଟେ ଶାନ୍ତ ବାତାବରଣ, ସଜା ହେଉଛି ଆଜ୍ଞା ପଦ୍ମ ଫୁଲରେ ସଜା ହେଉଛି। ପହିଲି ରଜ ମାଆଙ୍କ ପାଖେ ଯାତ୍ରା ହୋଇଥିବାରୁ ମୁଁ ମୋ ସାଙ୍ଗମାନେ ଗଲୁ ଏଇ ମୁଣ୍ଡିଆ ମାରିବାକୁ ମାଆଙ୍କ କରୁଣା ଲାଭ କରିବା ପାଇଁ। ମାଆଙ୍କୁ ଯେତେ ଦେଖିଲେ ବି ମନେ ହେଉଛନ୍ତି ଇଏ ହେଉଛି ମାଆଙ୍କ ରୂପ। ମାଆଙ୍କର ମା ଅଛି ପଥ ହେଇକିନା ଆବିର୍ଭାବ ହୋଇଛନ୍ତି। ବର୍ତ୍ତମାନ ପହଞ୍ଚିଗଲୁ ରାମଚଣ୍ଡୀଙ୍କ ପୀଠରେ। ରାମଚଣ୍ଡୀଙ୍କ ପୀଠରେ ବୁଲି ବୁଲି ବର୍ତ୍ତମାନ ଆମେ ଯିବୁ ରାମଚଣ୍ଡୀ ପଛପଟେ ଗଛପତ୍ର ଜଙ୍ଗଲ। ଚାଲ ଦେଖିବା ରାମଚଣ୍ଡୀଙ୍କ ମନ୍ଦିର କେମିତି ହୋଇଅଛି। ରାମଚଣ୍ଡୀର ଚାରିପଟେ ଯାକ ସମସ୍ତେ ବୁଲି ପ୍ରକୃତି ଉପଭୋଗ କରୁଛନ୍ତି। ଶିଆଳି ଲଟା ଭିତରେ ବୁଲିବାର ମଜା ନିଆରା। ରାମଚଣ୍ଡୀ ଏକ ପର୍ବତ ଶିଖର ରହିଥିବାରୁ ସେଇ ଚାରିପାଖର ପରିବେଶ ମନମୁଗ୍ଧକର। ଖାଲି ଥଣ୍ଡା ପାଗ ଦେଇଥାଏ ଆମେ ବୁଲି କରି ଆସିଲୁ। ଥିଲେ ବାପି ଆମର ଆଗରେ ଚାଲିଛନ୍ତି ଶିବ। ଶିଆଳି ଲଟା ହେଇଛି ସେଇ ରାମଚଣ୍ଡୀଙ୍କ ପଛପଟୁ। ତା ପଛରେ ଚାଲିଛନ୍ତି ବାପି, ତା ପଛରେ ମୁଁ। ଶିଆଳି ଲଟା ଦେଖିବାକୁ ଅତି ସୁନ୍ଦର, ଦୋଳି ଖେଳିବାକୁ ବି ହବ। ବର୍ତ୍ତମାନ ଆମେ ରାମଚଣ୍ଡୀ ପୀଠରୁ ବାହାରି ପଡ଼ିଲୁ। ରାମଚଣ୍ଡୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ରାମଚଣ୍ଡୀ ପୀଠରୁ ବାହାରିଲୁ, ସେଠି ଓହ୍ଲେଇ ଆସୁଛୁ ତଳକୁ। ତଳେ ରଜ ଫଙ୍କସନ୍ ହେଉଛି ଦେଖିବାକୁ। ରଜର ଫଙ୍କସନ୍ ରାମଚଣ୍ଡୀ ପାଖେ ଅତି ଚମତ୍କାର ଭାବେ ପରିବେଷଣ ହେଉଅଛି। ଡ୍ୟାନ୍ସ, ସଙ୍ଗ୍, ଅନାନ୍ୟ ଇତ୍ୟାଦି ଫଙ୍କସନ୍ ହେଉଅଛି। କମ୍ପିଟିଟର୍ ମାନେ ଆସି ଭାଗ ନେଉଛନ୍ତି। ହ୍ୟାଲୋ ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ରାମଚଣ୍ଡୀଙ୍କଠୁ ବାହାରି ପଡ଼ିଲୁ। ରାମଚଣ୍ଡୀ ପୀଠ ଆମକୁ ଆଜି ରଜ ପହିଲି ରଜ ରାମଚଣ୍ଡୀଙ୍କ ପାଖକୁ ଆସିଥିବାରୁ ବହୁତ ଖୁସି ଲାଗିଲା। ଯାଉଛି ରଣପୁର ମା ମନ୍ଦାଙ୍କ ମନ୍ଦିରକୁ ଯିବା। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।